ଏଣିକି ବଜାରରେ ଭିଡ଼ ଜମାଇଲେ ଗ୍ରାହକଙ୍କୁ ପଡ଼ିପାରେ ମହଙ୍ଗା। ବ୍ୟବସାୟୀଙ୍କ କଥା ନ ମାନିଲେ ବ୍ୟବସାୟୀଙ୍କୁ ସିଧା 100 ନମ୍ବରରେ ପୋଲିସକୁ ଫୋନ୍ କରିବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାହକଙ୍କଠୁ ଫାଇନ୍ ଆଦାୟ କରିବ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଓ ବ୍ୟବସାୟୀ ସଂଘମାନଙ୍କ ସହ ଆଜି ଭୁବନେଶ୍ୱରରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଭିଡ଼ ନିୟନ୍ତ୍ରଣ ସହ ସଂକ୍ରମଣକୁ ଆଖି ଆଗରେ ରଖି ବ୍ୟବସାୟୀମାନଙ୍କୁ ପୋଲିସ ତରଫରୁ ଦିଆଯାଇଛି ଅନେକ ପରାମର୍ଶ। ବଜାରର କମିଟି ପକ୍ଷରୁ ମାର୍କେଟରେ ମାଇକ୍ ମାଧ୍ୟମରେ ସଚେତନତା କରାଯିବା ସହ କୋଭିଡ୍ ଗାଇଡ୍ଲାଇନ୍କୁ ବ୍ୟବସାୟୀମାନେ ଗୁରୁତ୍ୱର ସହକାରେ ପାଳନ କରିବେ। ଦୋକାନରେ ବ୍ୟାରିକେଡ୍ କରାଯିବା ସହ ଗ୍ରାହକଙ୍କୁ ସାମାଜିକ ଦୂରତା ପାଇଁ ଗୋଲ୍ ବୁଲାଯିବ। ଏହାସହ ଦୋକାନରେ ଜଣେ ରହିଲେ ଆଉ ଜଣେ ଗ୍ରାହକଙ୍କ ସଚେତନତା ପାଇଁ ରହିବେ। ଏହାସହ ଭିଡ଼ ନିୟନ୍ତ୍ରଣ ପାଇଁ କମିଟିମାନେ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରିପାରିବେ। ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁଠି ସେମାନେ ଭିଡ଼ ଅଧିକା ହେଉଛି ଏବଂ ନିୟନ୍ତ୍ରଣ କରିପାରୁନାହାନ୍ତି, ଗ୍ରାହକମାନେ ଶୁଣୁନାହାନ୍ତି, ଯୁବକମାନେ ସେଠି ଏକାଠି ହେଇ ହଇରାଣ ହରକତ ତାଙ୍କୁ କରୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ ଏବଂ ଯେତେବେଳେ ଆମ ପୋଲିସ କର୍ମଚାରୀମାନେ ଯାଉଛନ୍ତି ତାଙ୍କୁ ସହଯୋଗ ସହାୟତା ଦେବା ପାଇଁ, ବଜାର କମିଟି ଓ ପୂଜା କମିଟି ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ତରଫରୁ କେତେ ଗୁଡ଼ିଏ ପ୍ରସ୍ତାବ ଆସିଛି ତାକୁ ମଧ୍ୟ ଆମେ ବିଚାର କରି ଦେଖିବୁ। ବ୍ୟବସାୟୀମାନେ ପୋଲିସର ସବୁ ନିୟମକୁ ମାନି ଚଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ତୁରନ୍ତ ଖୋଲା ବଜାରରେ ଖରାତରରେ ପଡ଼ି ରହୁଥିବା ବ୍ୟବସାୟୀମାନଙ୍କୁ ସେମାନଙ୍କର ନିଜ ସ୍ଥାନକୁ ଫେରାଇ ନିଆଗଲେ ସବୁ ନିୟମ ମାନି ଚଳିବ ବୋଲି ପ୍ରଶାସନ ନିକଟରେ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ଆମ ଡିମାଣ୍ଡଟା ହେଲା ଯେ ବର୍ତ୍ତମାନ ନାହିଁ, ଏକାଠି ନାହିଁ, ଆମ ଡିମାଣ୍ଡଟା ହେଲା ଆଜିକି 4 ମାସ ହେଲା ଯେଉଁ ବ୍ୟବସାୟୀ ଭାଇମାନେ ଯେଉଁଠି ବସିଛନ୍ତି ତାଙ୍କୁ ଭିତରକୁ ଅଣାଯାଉ, ଭିତରକୁ ଆଣିବାକୁ ପ୍ରତିଶ୍ରୁତି ଦେଲେ କୋଭିଡ଼ର ଯେଉଁ SOP ଗାଇଡ଼ଲାଇନ୍ ମାନିକି ଆମେ ଯାହା କମିଶନର ପୋଲିସ କହୁଛନ୍ତି ମାର୍କେଟ କରିବୁ ଏବଂ ଏମିତି କ୍ୟାମ୍ପ ଭଳିଆ କରି ବସିବୁ, କଷ୍ଟମରମାନଙ୍କୁ ବି ଆୱେର୍ନେସ୍ କରିବୁ, ତ ଆମେ ଏଇଗୁଡ଼ା ଯେଉଁ କମିଶନର ପୋଲିସ କହୁଛି କରିବାକୁ ଆମେ ଆଜି ତ ବ୍ୟବସାୟ ନାହାନ୍ତି, କାହାକୁ କରିବୁ? ପୋଲିସର ପରାମର୍ଶ ସ୍ୱାଗତ ଯୋଗ୍ୟ, ତେଣୁ ଆମେ ନିଶ୍ଚିନ୍ତ 100% ତାଙ୍କୁ ଜବାବ ଦେଇଛୁ। ନିଜ ଆଗରେ ଗୋଲେଇ କରିବୁ, ଦରକାର ପଡ଼ିଲେ ଆମେ ସାନିଟାଇଜର ବ୍ୟବହାର କରିବୁ, ଆମେ ମାସ୍କ ପିନ୍ଧିବୁ, ଆଉ ସମସ୍ତ PM ସରକାର ଆଇନ ମାନି ଆମେ କୋଭିଡ୍ ଲାଇନ୍ ମାନି ଆମେ ବ୍ୟବସାୟ କରିବୁ। ସଂକ୍ରମଣ କମାଇବା ପାଇଁ ପୋଲିସ ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। କେତେକ ବ୍ୟକ୍ତି ନିୟମକୁ ମାନୁଥିବା ବେଳେ ଆଜିକା ସମୟରେ ବି ଅନେକ ଲୋକଙ୍କଠୁ ଫାଇନ୍ କାଟୁଛି ପୋଲିସ। ତେବେ ବ୍ୟବସାୟୀଙ୍କ ପାଇଁ ପୋଲିସର ନୂଆ ଫର୍ମୁଲା କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।